ପିଲାମାନେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଆଶରେ ଧରିବା ଜହ୍ନର ବାକି ଅଂଶକୁ ଆଲୋଚନା କରିବା। ପିଲାମାନେ ଆଶରେ ଧରିବା ଜହ୍ନ ପାଠର ଅଧା ପଢିଥିଲେ। ଆଜି ଆମେ ଏଇ ମଜାଳିଆ ଗପର ବାକି ଅଂଶକୁ ଆଲୋଚନା କରିବା। ଆଗରୁ ପଢି ସାରିଛେ ଯେ ପୋଖରୀ ଭିତରକୁ ଗୋଟିଏ ପିଲା ମାଙ୍କଡ ତରତର ହେଇକରି ଡେଇଁ ପଡିଛି। ତାପରେ ଯେତେବେଳକୁ ସେ ପାଣି ଭିତରେ ଡେଇଁ ପଡିଛି ସେଇ ସମୟରେ ଜହ୍ନ ଆଉ ତାକୁ ଧରା ଛୁଆଁ ଦଉନାହିଁ। ସତେ ଯେମିତି ପାଣି ଭିତରୁ ଜହ୍ନ ଏକବାର ଛୁ ହେଇଯାଇଛି। ତାପରେ କଣ ହେଇଛି ଆମେ ଆଜି ଆଲୋଚନା କରିବା। ପାଣିରେ ପହଁରୁଥିବା ମାଙ୍କଡଟି କହିଲା, ଆରେ କୁଆଡେ ଗଲା ଜହ୍ନ? ତାପରେ ପିଲାମାନେ କଣ ହେଇଛି ଯେ ପାଣିରେ ପହଁରୁଥିବା ସେଇ ମାଙ୍କଡଟି କହୁଛି, ଆରେ ହେ ଜହ୍ନ କୁଆଡେ ଗଲା? ଅନ୍ୟମାନେ ଗଛ ଉପରୁ ତାକୁ କହୁଛନ୍ତି, ତ କୁଦାରେ ବୋଧହୁଏ ସେ ଡରିଗଲା। ତାପରେ ବାକି ମାଙ୍କଡ ମାନେ ଯୋଉମାନେ ଗଛ ଉପରେ ବସିଛନ୍ତି ପିଲାମାନେ, ସେମାନେ ତାକୁ ଥଟ୍ଟା କରି କହୁଛନ୍ତି, ଆରେ ତୋର ଯୋଉ ଡିଆଁ ଦେଖିକିରି ସେଇ ଜହ୍ନଟା ଡରି ଯାଇଛି, ସେଥିପାଇଁ ଆଉ ପାଣି ଭିତରେ ଜହ୍ନ ଦେଖାଯାଉ ନାହିଁ। ତାପରେ କଣ ହେଇଛି, ପିଲା ମାଙ୍କଡ ବିଚରାଟି ପାଣିରେ ଜୁଡୁବୁଡୁ ହେଇ ଗଛ ଉପରକୁ ଚଢି ଆସିଛି। ତାପରେ ପୁଣି ଆସିକରି ସେଇ ପିଲା ମାଙ୍କଡ ମାନଙ୍କର ଦଳରେ ସେ ପୁଣି ଆସିକରି ବସିଛି। ତାପରେ କଣ ହେଇଛି ପିଲାମାନେ, ତାପରେ କିଛି ସମୟ ଏମିତି ବିତି ଯାଇଛି। ସେମାନେ ଚୁପଚାପ ହେଇକରି ବସିଛନ୍ତି ଗଛ ଡାଳ ଉପରେ। କିଛି ସମୟ ବିତିଗଲା ପରେ ମାଙ୍କଡ ମାନେ ପୁଣି ଦେଖିଛନ୍ତି ପୋଖରୀ ଭିତରକୁ। ତାପରେ କଣ ହେଇଛି, ପୋଖରୀ ଭିତରେ ପୁଣି ଜହ୍ନ। ଆରେ ହେ କେମିତି ପୁଣି ଜହ୍ନ ପଳେଇ ଆସିଲା? ଜହ୍ନ ତ ଏକବାର ଛୁ ହେଇଯାଇଥିଲା ନା, ଆଉ ପୁଣି ଜହ୍ନ ଆସିଲା କେମିତି? ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ସେମାନେ ଇଚ୍ଛା କରିଛନ୍ତି ତାକୁ ଧରିବା ପାଇଁ। ତାପରେ କଣ ହେଇଛି ପିଲାମାନେ, ଯେ ସେଇ ଜହ୍ନ କିଛି ସମୟ ପରେ ଦେଖିବାକୁ ପାଇଛନ୍ତି କୋଉଠି, ପୁଣି ସେଇ ପାଣି ଭିତରେ। ତ ସେମାନଙ୍କ ଭିତରେ ପୁଣି ଆଗ୍ରହ ହେଇଛି ଜହ୍ନକୁ ଧରିବା ପାଇଁ। କାହିଁକି ପୁଣି ପାଖରେ ଅଛି ନା ଜହ୍ନ ତାଙ୍କ ହାତ ପାହାନ୍ତାରେ। ତ ସେଇଥିପାଇଁ ସେମାନେ ବାରମ୍ବାର ଜହ୍ନକୁ ଧରିବାକୁ ଚେଷ୍ଟା କରୁଛନ୍ତି। ପୁଣି ତାଙ୍କର ଇଚ୍ଛା ହେଇଯାଇଛି ଯେ ଜହ୍ନକୁ କେମିତି ଧରିବେ। ଏଥର ସେମାନେ ନୂଆ ଯୋଜନା କରୁଛନ୍ତି। କଣ ନୂଆ ଯୋଜନା କରୁଛନ୍ତି? ଆଗରୁ ତ ଥରେ ସେମାନେ ଜହ୍ନକୁ ଧରି ପାରି ନାହାନ୍ତି, ଏବେ କେମିତି ସେଇ ଜହ୍ନଟିକୁ ଧରି ପାରିବେ, ସେଇଥିପାଇଁ ସେମାନେ ଗୋଟେ ନୂଆ ଯୋଜନା କରୁଛନ୍ତି। ଆଉ ଯୋଜନା କଲା ବେଳେ ଚୁପ୍ ଚୁପ୍ କଥା ହଉଛନ୍ତି। କାହିଁକି ନା କାଳେ ଜହ୍ନ ଶୁଣିଦବ, ଆଉ ଜହ୍ନ ଯଦି ଶୁଣିଦବ ତାହେଲେ ଆଉ ସେ ପୁଣି ଆଗଥର ଭଳିଆ ମାରିବ ଚମ୍ପଟ। ତ ସେଇଥିପାଇଁ ସେମାନେ ଚୁପ୍ ଚୁପ୍ ହେଇକିରି ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି ଯେ କେମିତି ଜହ୍ନକୁ ଧରିବେ। ତାପରେ ସେମାନେ ନୂଆ ଯୋଜନା କରିଛନ୍ତି। କଣ ସେ ନୂଆ ଯୋଜନା? ସେଇ ଯୋଜନା ଅନୁସାରେ ସେମାନେ କଣ କଲେ ଯେ ଜଣେ ଆଉ ଜଣଙ୍କର ହାତ ଧରିବ, ଆଉ ଗଛର ଡାଳରୁ ଚୁପ୍ କିନା କଣ କରିବ, ତଳକୁ ଓହ୍ଲେଇ ସେ ଜହ୍ନକୁ ଧରି ପକେଇବ। ବୁଝିହେଲା ପିଲାମାନେ? ସେମାନଙ୍କର ଯୋଜନା କଣ? ସେମାନଙ୍କର ଯୋଜନା ହେଲା ଯେ ଜଣେ ଅନ୍ୟ ଜଣର ହାତ ଧରାଧରି ହେବେ, ଗଛ ଉପରୁ ତଳକୁ ଆସିବେ, ଆଉ ସେମାନେ ପାଣି ଭିତରେ ଜହ୍ନକୁ ଚୁପ୍ କିନା ଧରି ପକେଇବେ। ଜହ୍ନକୁ ଚୁପଚାପ ଧରି ପକେଇବେ। ତାପରେ ତାଙ୍କ ଭିତରେ କଥାବାର୍ତ୍ତା ସରିଲା। ତାପରେ ସେମାନେ କଣ କଲେ, ଜହ୍ନ ଧରିବା କାମ ଆରମ୍ଭ କରିଦେଲେ। ଏତେବେଳ ଯାଏ ବୁଢା ମାଙ୍କଡଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ଆଉ ସେଇ ସମୟରେ ସବୁଠାରୁ ଗୋଟିଏ ବୁଢା ମାଙ୍କଡ ସେଇ ଗଛ ଉପରେ ବସିକି ପିଲା ମାଙ୍କଡ ମାନଙ୍କର କାମକୁ ସେ ପରଖୁଥାଏ, ଦେଖୁଥାଏ। ତାପରେ କଣ ହେଇଛି ପିଲାମାନେ, ସେମାନଙ୍କ ଯୋଜନା ଅନୁସାରେ କଣ କରିଛନ୍ତି, ଜଣେ ଆର ଜଣର ହାତକୁ ଧରିଛନ୍ତି। ସବା ଉପରେ ଥିବା ମାଙ୍କଡଟି କଣ କରିଛି, ସେ ଡାଳକୁ ଧରିକି ଲଟକିଛି। ତାପରେ ତା ତଳକୁ ତା ତଳକୁ ତା ତଳକୁ ଏମିତି ମାଙ୍କଡ ହାତ ଧରାଧରି ହେଇକି ପାଣି ଯାଏଁ ପହଞ୍ଚିଛନ୍ତି। ତାପରେ ସେମାନେ ତାଙ୍କର ଯୋଜନା କଣ? ତାଙ୍କର ଯୋଜନା ହଉଛି ସେମାନେ ଚୁପଚାପ ଆସିକି ଜହ୍ନକୁ ଧରି ନେବେ। କାହିଁକି ନା ଯଦି ସେମାନଙ୍କର କଥା ଶୁଣିଦବ ଜହ୍ନ କାଳେ ଛୁ ଚମ୍ପଟ ହେଇଯିବ, ଚମ୍ପଟ ମାରିଦବ। ସେଇଥିପାଇଁ ସେମାନେ ଚୁପଚାପ ହେଇକି ଜହ୍ନ ଧରିବା କାମରେ ଲାଗି ପଡିଛନ୍ତି। ଏହି ସମୟରେ କଣ ହେଇଛି ନା, ଯୋଉ ମାଙ୍କଡ ଡାଳକୁ ଧରିଥିଲା ସେଇ ଡାଳଟି କଣ କରିଛି, ମଡ କରି ଭାଙ୍ଗି ଯାଇଛି। ତାପରେ କଣ ହେଇଥିବ ପିଲାମାନେ, ଗଛ ଡାଳ ମଡ କରି ଭାଙ୍ଗି ଗଲା ପରେ କଣ ହେଇଥିବ ମାଙ୍କଡ ମାନଙ୍କର ଅବସ୍ଥା? ସବୁ ମାଙ୍କଡ ଆସିକିରି ପାଣି ଭିତରେ ଦୁଲ ଦାଲ ପଡିଥିବେ ନିଶ୍ଚିତ। ତାପରେ କଣ ହେଇଥିବ, ତାପରେ ସେଇଆ ହିଁ ଅବସ୍ଥା ହେଇଥିବ। ମାଙ୍କଡ ମାନେ ସମସ୍ତେ ଆସିକିରି ଯେତିକି ମାଙ୍କଡ ଡାଳରେ ଓହଳୁଥିଲେ ସେମାନେ ସମସ୍ତେ ପାଣି ଭିତରେ ପଡିଛନ୍ତି।
ଅର୍ଥାତ୍ ସେମାନେ ଯୋଉ ଜହ୍ନ ଧରିବାର ସ୍ୱପ୍ନ ଦେଖୁଥିଲେ ଜହ୍ନ ଆଉ ବିଲକୁଲ ଧରାଛୁଆଁ ଦେଇନି। ତାହେଲେ ପିଲାମାନେ ଏଇଠୁ ଆମେ କଣ ଶିଖିଲେ? ଏଇଠୁ ଆମେ ଶିଖିଲେ ଯେ ନ ବୁଝି ନ ବିଚାରି କାମ ଯଦି କରିବା ତାହେଲେ କେବେ ହେଲେ ମଧ୍ୟ ସଫଳ ହେଇପାରିବା ନାହିଁ। ସବୁ କାମ କରିବାକୁ ହେଲେ ଆମେ ଆଗ ବୁଝି ବିଚାରି କାମ କରିବାକୁ ପଡିବ, ଯାହା ଏଇ ମାଙ୍କଡ ମାନଙ୍କର ଦଶା ହେଲା। ତେଣୁ ଆମେ ପିଲାମାନେ ସବୁବେଳେ ସତର୍କ ରହିବା, ସବୁବେଳେ ବୁଝି ବିଚାରି କାମ କରିବା। କାହାଣୀଟି ଆମର ଏଇଠି ସରିଗଲା। ନିଶ୍ଚିତ ଭାବରେ ତମକୁ ଏଇ କାହାଣୀଟି ବହୁତ ମଜା ଲାଗିଥିବ। ତା ପରବର୍ତ୍ତୀ ସମୟରେ ଆମେ କଣ କରିବା ପିଲାମାନେ, ଯେ ଏଇ ଯୋଉ ପାଠ ଅଛି ଏହାର ଅଭ୍ୟାସ କାର୍ଯ୍ୟକୁ କରିବା। ଆଜି ପାଇଁ ଏତିକି। ଧନ୍ୟବାଦ।